ନମସ୍କାର ବନ୍ଧୁଗଣ, ଯେଉଁ ବିଛଣାରେ ଆପଣ ଶୋଇଛନ୍ତି ତାହା ତଳେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ ଏହି ତିନୋଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଥାଏ ସର୍ବନାଶ। ବାସ୍ତୁଶାସ୍ତ୍ର ଗୋଟିଏ ଏପରି ବିଷୟ ଯାହା ଆମ ଘରେ ସକାରାତ୍ମକ ଉର୍ଜାର ମାତ୍ରା ବୃଦ୍ଧି କରିଥାଏ ଏବଂ ନକାରାତ୍ମକ ଉର୍ଜାକୁ ହ୍ରାସ କରିବାର ମଧ୍ୟ ସାହାଯ୍ୟ କରିଥାଏ। ଗୃହର ସୁଖ ଶାନ୍ତି ଓ ଧନ ସମ୍ପତ୍ତି ବଜାୟ ରଖିବା ପାଇଁ ଗୋଟିଏ ସକାରାତ୍ମକ ପରିବେଶ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯଦି ଆପଣଙ୍କ ଗୃହରେ ଜିନିଷ ଗୁଡ଼ିକ ବାସ୍ତୁର ନିୟମ ଅନୁସାରେ ନାହିଁ, ତେବେ ନକାରାତ୍ମକ ଶକ୍ତି ବଢ଼ିଯିବା ସହିତ ପରିବାର ବିନାଶ ଦିଗକୁ ଅଗ୍ରସର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଖଟ ବା ବିଛଣା ସହିତ ଜଡ଼ିତ ବାସ୍ତୁଶାସ୍ତ୍ର ବିଷୟରେ କହିବାକୁ ଯାଉଛେ। ତେଣୁ ଆପଣ ଯେଉଁଠାରେ ଶୋଇଛନ୍ତି ତାହା ତଳେ କିଛି ବିଶେଷ ଜିନିଷ ରଖିବା ଉଚିତ ନୁହେଁ। ଯଦି ଆପଣ ଏପରି କରିଥାନ୍ତି ତେବେ ସମସ୍ତ ନକାରାତ୍ମକ ଉର୍ଜା ଆପଣଙ୍କ ମଧ୍ୟରେ ଗ୍ରାସ ହୋଇଥାଏ ଏବଂ ଆପଣଙ୍କ ଦ୍ୱାରା ଖରାପ ଓ ଭୁଲ କାର୍ଯ୍ୟ ଗୁଡ଼ିକ କରାଇଥାଏ। ତେଣୁ ଏହାର ପ୍ରଭାବ ଆପଣଙ୍କ ଗୃହର ଉନ୍ନତି ଓ ଶାନ୍ତି ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଆପଣମାନେ ନିଜର ଶୋଇବା ବିଛଣାରେ ଭୁଲରେ ମଧ୍ୟ ଏହି ତିନୋଟି ଜିନିଷ ରଖନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ବିଶେଷ ଜିନିଷ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ତଥ୍ୟ ମାଧ୍ୟମରେ। ତଥ୍ୟ ନମ୍ବର ଏକ, ଚପଲ ବା ଜୋତା। ପଲଙ୍କ ତଳେ ଭୁଲରେ ମଧ୍ୟ ଚପଲ ବା ଜୋତା ରଖନ୍ତୁ ନାହିଁ। କିଛି ଲୋକ ସ୍ଥାନର ଅଭାବ ଯୋଗୁଁ କିମ୍ବା ନିଜର ଅବହେଳା କାରଣରୁ ଏହାକୁ ଖଟ ତଳେ ରଖିଦେଇଥାନ୍ତି। ଯଦି ଆପଣ ଏପରି କରନ୍ତି ତେବେ ଆପଣ ନିଜର ଅଭ୍ୟାସକୁ ସୁଧାରି ଦିଅନ୍ତୁ। ଜୋତା ବା ଚପଲରେ ବହୁତ ନକାରାତ୍ମକ ଶକ୍ତି ରହିଥାଏ। ଏହାକୁ ଖଟ ତଳେ ରଖିବା ଦ୍ୱାରା ରାତ୍ରିରେ ଶୋଇବା ସମୟରେ ଏହି ନକାରାତ୍ମକ ଉର୍ଜା ଆପଣଙ୍କ ଭିତରେ ପ୍ରବାହିତ ହୋଇଥାଏ। ଏହା ଆଗକୁ ଯାଇ ଆପଣଙ୍କର ବିନାଶ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ତଥ୍ୟ ନମ୍ବର ଦୁଇ ବିଷୟରେ। ତଥ୍ୟ ନମ୍ବର ଦୁଇ, ଗୋଡ଼ ପୋଛା। ଗୋଡ଼ ପୋଛା ଯାହା ଉପରେ କି ଆମେ ନିଜର ପାଦ ପୋଛିଥାଉ, ଏହାକୁ ଅଧିକାଂଶ ଲୋକ ନିଜର ଖଟ ନିକଟରେ ରଖିବାକୁ ପସନ୍ଦ କରିଥାନ୍ତି। କାରଣ ଯେତେବେଳେ ମଧ୍ୟ ଆପଣ ବିଛଣା ଉପରକୁ ଶୋଇବା ପାଇଁ ଯିବେ ତେବେ ଏହା ପୂର୍ବରୁ ଆପଣ ନିଜ ପାଦକୁ ଭଲ ଭାବରେ ପୋଛି ପାରିବେ, ଯାହା କାରଣରୁ ଆପଣଙ୍କ ବିଛଣା ଧୂଳି ଓ ପାଣିରୁ ଖରାପ ହେବ ନାହିଁ। ଏହାକୁ ଖଟର କିଛି ଦୂରତାରେ ରଖିବା ଭୁଲ ନୁହେଁ, କିନ୍ତୁ ଏହି କଥା ଧ୍ୟାନ ରଖନ୍ତୁ ଯେ ଏହା ପଲଙ୍କ ବା ଖଟର ତଳକୁ ଚାଲି ନଯାଉ, ଏଥିରେ ପାଦର ମଇଳା ପୋଛା ଯାଇଥାଏ। ଏହି କାରଣରୁ ଏହା ବହୁତ ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ତେଣୁ ଶୋଇବା ସମୟରେ ଆପଣଙ୍କୁ ଏଥିରୁ ଦୂରେଇ ରହିବା ଉଚିତ। ତେଣୁ ଆପଣ ଏହାକୁ ଖଟ ତଳକୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ତଥ୍ୟ ନମ୍ବର ତିନି ବିଷୟରେ। ତଥ୍ୟ ନମ୍ବର ତିନି, ଫାଟ। ଆପଣ ଯେଉଁଠାରେ ଶୋଇଛନ୍ତି ତାହାର ତଳେ ଫାଟ ନଥିବା ଦରକାର। ଯେଉଁ ପଲଙ୍କରେ ଆପଣ ଶୁଅନ୍ତି ତାହା ଭାଙ୍ଗି ନଥିବା ଦରକାର। ଏହା ସହିତ ଯେଉଁ ଭୂମି ଉପରେ ଶୋଇଛନ୍ତି କିମ୍ବା ପଲଙ୍କ ରଖାଯାଇଛି ସେହି ଭୂମିରେ ମଧ୍ୟ ଫାଟ ନଥିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଏହିପରି ଫାଟ ସୃଷ୍ଟି ହୋଇଥିବା ସ୍ଥାନରେ ଶୋଇବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ଏହା ଫଳରେ ଗୃହରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ, ଦୁର୍ଘଟଣା ଘଟିଥାଏ ଏବଂ ରୋଗ ଆଦି ହୋଇଥାଏ। ଏହି ଫାଟ ନିଜର ଓ ଅନ୍ୟମାନଙ୍କର ନକାରାତ୍ମକ ଶକ୍ତିଗୁଡ଼ିକୁ ଆକର୍ଷିତ କରିଥାଏ। ଏଥିପାଇଁ ଯଦି ଆପଣ ଭାଙ୍ଗିଥିବା ଫାଟ ସୃଷ୍ଟି ହୋଇଥିବା ଖଟ ଉପରେ ଶୋଇଛନ୍ତି ତେବେ ତାହାକୁ ବଦଳାଇ ଦିଅନ୍ତୁ କିମ୍ବା ଏହାକୁ ଠିକ୍ କରିନିଅନ୍ତୁ। ଯଦି ଆପଣମାନେ ଆପଣଙ୍କ ଗୃହକୁ ଦାରିଦ୍ରତାରୁ ରକ୍ଷା କରିବାକୁ ଚାହୁଁଛନ୍ତି ତେବେ ବାସ୍ତୁଶାସ୍ତ୍ରର ଏହି ସବୁ ନିୟମକୁ ଅନୁସରଣ କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଜୟ ଜଗନ୍ନାଥ।